ଦୁନିଆର ସବୁଠୁ ପୁରୁଣା ଗଣତନ୍ତ୍ର ଗଣତନ୍ତ୍ର ଏଇଠୁ ହିଁ ଆରମ୍ଭ ହେଇଛି। ବେଦ ଉପନିଷେଦ କାଳରୁ ଗଣତନ୍ତ୍ର ବିଷୟରେ ଚର୍ଚ୍ଚା ଆଲୋଚନା ଏ ସଭ୍ୟତାରେ ହେଉଛି। ଆଜି ସୌଭାଗ୍ୟବଶତଃ ପୃଥିବୀର ସବୁଠୁ ପ୍ରଭାବଶାଳୀ ଗଣତନ୍ତ୍ର ଭିତରେ ଭାରତ ଅନ୍ୟତମ। ଆମେ ଯେଉଁ ପାର୍ଲାମେଣ୍ଟ ଭବନରେ ସେ ଗଣତନ୍ତ୍ରର ପୂଜାରୀ ଭାବେ ବସୁଛନ୍ତି ସେଇଟା ବ୍ରିଟିଶର୍ସ ମାନେ ବନେଇଥିଲେ, 100 ବର୍ଷ ପୂର୍ବେ ବନିଥିଲା। ଆମ ଦେଶ ଯେତେବେଳେ ସ୍ୱତନ୍ତ୍ରତାକୁ 75 ବର୍ଷ ପୂରା କରିକି ଅମୃତ ମହୋତ୍ସବ ପାଳନ କରୁଛି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ସଂସଦ ଭବନ ତିଆରି ହୋଇଛି। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନିଜେ ତା'ର ଶୁଭ ଦେଇଥିଲେ। ଆଜି ଶୁଭ ଅବସର ଆସୁଛି ତା'ର ଲୋକାର୍ପଣ କରିବା ପାଇଁ, ଉଦ୍ଘାଟନ ପାଇଁ। ଆଗାମୀ 28 ତାରିଖରେ ଇଏ ଲୋକ ଉତ୍ସବ ଗଣତନ୍ତ୍ରର ନୂଆ ମନ୍ଦିର ଲୋକାର୍ପିତ ହେବ। ଏଇଟା ଆମ ସବୁ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ଏଇଥିରେ ଦଳ ମତ କ'ଣ, ଗଣତନ୍ତ୍ର, ସମ୍ବିଧାନ ଏଗୁଡ଼ିକ ଦଳୀୟ ବ୍ୟବସ୍ଥାର ବିଷୟ ନୁହେଁ, ଏଗୁଡ଼ିକ ଲୋକଙ୍କର, ସବୁ ଦଳର, ସବୁ ପଲିଟିକାଲ ପାର୍ଟିର। ୟାକୁ ଏକ ରାଜନୈତିକ ଉଦ୍ଦେଶ୍ୟରେ ବିରୋଧ କରିବା, ନକାରାତ୍ମକ ମନୋଭାବ ପୋଷଣ କରିବା, ଏଇଟା ନିନ୍ଦନୀୟ। ଯେଉଁମାନେ ଏ କାମରେ ଲିପ୍ତ ଅଛନ୍ତି ତାଙ୍କୁ ମୁଁ ଆଜି ବି ଅନୁରୋଧ କରୁଛି, ସେମାନେ ଇଏ ଅଗଣତାନ୍ତ୍ରିକ ସାମନ୍ତବାଦୀ ମନୋବୃତ୍ତିରୁ ବାହାରିକି ଲୋକ ଉତ୍ସବରେ ସାମିଲ ହେବା ପାଇଁ, ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି ତାଙ୍କୁ ଧନ୍ୟବାଦ। ସେମାନେ ଭଲ କାମ କରୁଛନ୍ତି, ଭାରତୀୟ ଗଣତନ୍ତ୍ରକୁ ସମ୍ମାନ କରୁଛନ୍ତି, ଭାରତୀୟ ସମ୍ବିଧାନକୁ ସମ୍ମାନ କରୁଛନ୍ତି।